ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସିମିଳି ପଦର ପଞ୍ଚାୟତ ଅନ୍ତର୍ଗତ ପର୍ଥଲା ଗାଁର ଜଗାନନ୍ଦ ମହାପାତ୍ର ତଥା ବାବାଙ୍କ ମାମୁଁ ପୁଅ ଭାଇ ବାବାଙ୍କୁ ହତ୍ୟା କରିଥିବା ପ୍ରକୃତ ଦୋଷୀମାନଙ୍କୁ ଧରିବା ପାଇଁ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ବହୁ ଚର୍ଚ୍ଚିତ ସୁବର୍ଣ୍ଣପୁର ଜିଲ୍ଲା ସଦର ଥାନା ବିଶିମୁଣ୍ଡା ରାଧାକୃଷ୍ଣ ମଠର ମହନ୍ତ ଶ୍ରୀକୃଷ୍ଣ ଚିନ୍ତନ ଦାସ ଓରଫ କହ୍ନେଚରଣ ମିଶ୍ରଙ୍କୁ ଗତ 2021 ମସିହା ମେ ମାସ 2 ତାରିଖ ରାତିରେ ବାବା ମଠ ବାରଣ୍ଡାରେ ଶୋଇଥିବା ସମୟରେ କେହି ଦୁର୍ବୃତ୍ତମାନେ ଗଳାକାଟି ହତ୍ୟା କରିଥିଲେ। ତା ପରଦିନ ଅର୍ଥାତ୍ ମେ 3 ତାରିଖ ସକାଳେ 8 ଘଣ୍ଟା ସମୟରେ ମଠ ବାରଣ୍ଡାରେ ବାବାଙ୍କର ମୃତଦେହ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିଲା। ସ୍ଥାନୀୟ ଲୋକେ ତାହା ଦେଖି ସୁବର୍ଣ୍ଣପୁର ପୁଲିସକୁ ଖବର ଦେଇଥିଲେ। ଖବର ପାଇ ସୋନପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଥିଲା। ଅଧିକ ତଦନ୍ତ କରିବା ପାଇଁ ଡିଏସ୍ପି ସତ୍ୟଜିତ ମିଶ୍ରଙ୍କୁ ଏହି ଘଟଣାରେ ନିୟୋଜିତ କରାଯାଇଥିଲା। ବାବାଙ୍କ ସମ୍ପର୍କୀୟଙ୍କୁ ଜେରା କରିସାରିବା ପରେ ବାବାଙ୍କର ଅତି ଘନିଷ୍ଠ ସହଯୋଗୀ ତରବା ଥାନା ଅନ୍ତର୍ଗତ ମାଲିଶ୍ରୀଗୁଡ଼ି ଗାଁର ମୁକ୍ତେଶ୍ୱର ପ୍ରଧାନଙ୍କୁ ଜେରା କରାଯିବା ସମୟରେ ସେତେବେଳର ବିଶିମୁଣ୍ଡା ପଞ୍ଚାୟତର ସରପଞ୍ଚ ମଧୁସୂଦନ ଓ ତା ଡିଏସ୍ପି ଶ୍ରୀ ମିଶ୍ରଙ୍କୁ ମଠ ଭିତରକୁ ଡାକି ନେଇଥିଲେ। ସେ ଭିତରେ 3 ଜଣ ମୁକ୍ତେଶ୍ୱର ପ୍ରଧାନ, ମଧୁସୂଦନ ଓତା ଓ ଡିଏସ୍ପି ସତ୍ୟଜିତ ମିଶ୍ର କୌଣସି ଚକ୍ରାନ୍ତ ତଥା ମନ୍ଦ ଉଦ୍ଦେଶ୍ୟ ରଖି ବାବାଙ୍କ ନିଜ ବଡ଼ ଭାଇ ଗୋପାଳ ଚନ୍ଦ୍ର ମିଶ୍ର ଓ 3 ପୁତୁରା ଶମ୍ଭୁଭୂଷଣ ମିଶ୍ର ଓରଫ ଅମିତ ଓ ଡୋଳାମଣି ମିଶ୍ର ଓରଫ ମିଥୁନ ଯଶରଞ୍ଜନ ମିଶ୍ର ଓରଫ ବାପୁନଙ୍କୁ ପୋଲିସ ହେପାଜତକୁ ନିଆଯାଇଥିଲା। ସେଠାରେ ଦୀର୍ଘ 6 ଦିନ ରଖି କେବଳ ସତ୍ୟଜିତ ମିଶ୍ର ନିର୍ଦ୍ଧମ ମାଡ଼ ମାରିଥିଲେ, ଯାହାକି ସମ୍ପୂର୍ଣ୍ଣ ଭାବେ ନିୟମ ବିରୁଦ୍ଧ। ସୁପ୍ରିମକୋର୍ଟଙ୍କ ନିୟମ ଅନୁସାରେ ଯେକୌଣସି ଦୋଷୀକୁ ସିସିଟିଭି ଏରିଆ ଭିତରେ ରଖି 24 ଘଣ୍ଟା ଭିତରେ ଜେଲ୍ ହାଜତକୁ ପଠାଇବାର ନିୟମ ଥିଲେ ସୁଦ୍ଧା ଏଠାରେ ତାହାର ବ୍ୟତିକ୍ରମ ଦେଖାଦେଇଥିଲା। 6 ଦିନ ପରେ 2 ବାପପୁଅ ଅର୍ଥାତ୍ ଗୋପାଳ ମିଶ୍ର ଯଶରଞ୍ଜନ ମିଶ୍ରଙ୍କୁ ସୋନପୁର ପୋଲିସ ଘରେ ଆଣି ଛାଡ଼ି ଦେଇଥିଲା। ଆଉ 2 ଭାଇ ଶମ୍ଭୁଭୂଷଣ ମିଶ୍ର ଓରଫ ଅମିତ, ଡୋଳାମଣି ମିଶ୍ର ଓରଫ ମିଥୁନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲା। ତାପରେ 120 ଭିତରେ ପୋଲିସ ଚାର୍ଜସିଟ୍ ଦାଖଲ ନ କରିପାରିବାରୁ ମାନ୍ୟବର କୋର୍ଟ 2 ଭାଇଙ୍କୁ ଛାଡ଼ି ଦେଇଥିଲେ। ଏଠାରେ ପ୍ରକାଶ ଥାଉ କି ବିଶେଷ ସୂତ୍ରରୁ ଜଣାପଡ଼ିଛି, ଖବର ଆସିବା ଅନୁଯାୟୀ ବାବାଙ୍କ ମୃତ୍ୟୁର କିଛିଦିନ ପୂର୍ବରୁ ବାବାଙ୍କୁ 20 ଲକ୍ଷ ଟଙ୍କା ମୁକ୍ତେଶ୍ୱର ଓ ମଧୁସୂଦନ ରଖିଥିଲେ। ବାବା ନିଜେ ଏକ ବିରାଟ ମନ୍ଦିର ନିର୍ମାଣ କରୁଥିଲେ। ସେହି ମନ୍ଦିରର ଛାତ ପକାଇବା ପାଇଁ ସେହି ଟଙ୍କା 2 ଜଣଙ୍କୁ ମାଗିଥିଲେ। ତାପରେ ଏହି ଟଙ୍କା ପଇସାକୁ କେନ୍ଦ୍ର କରି ମଧୁସୂଦନ ଓତା ଓ ମୁକ୍ତେଶ୍ୱର ସାଥିରେ ବାବାଙ୍କର ଝଗଡ଼ା ହୋଇଥିଲା। ଏହିସବୁ କାରଣରୁ ବାବାଙ୍କୁ ହତ୍ୟା କରିଛନ୍ତି ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତେଣୁ ପୋଲିସ ଏହି 2 ଜଣଙ୍କୁ ନେଇ ସାମ୍ନାସାମ୍ନି ଜେରା କଲେ ବାବା ହତ୍ୟାକାଣ୍ଡର ପ୍ରକୃତ ତଥ୍ୟ ଖୁଲାସା ହୋଇପାରିବ ବୋଲି ଅଭିଯୋଗ ପତ୍ରରେ ଉଲ୍ଲେଖ ରହିଛି। ଏ ସମ୍ପର୍କରେ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଅମରେଶ ପଣ୍ଡାଙ୍କୁ ପଚାରିବାରୁ ଅତି ଶୀଘ୍ର ଏହି 2 ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ସେ କହିଛନ୍ତି। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।